ଆମର ଏସ୍ଆଇ ପିସିଆଇ ସ୍କୁଲ ଲକ୍ଷ୍ମୀପୁରରୁ ଆସିଛୁ, ତେଣୁକରି ଆମର ଶିକ୍ଷକ ଶିକ୍ଷୟିତ୍ରୀ କମି ଯାଇଛନ୍ତି ସ୍କୁଲରେ, ତେଣୁ ପାଠପଢ଼ା ହଉନି। ତାହେଲେ ଆମର ଏଫ୍ ୱାନ୍ କୋର୍ସ ବି କମ୍ପ୍ଲିଟ୍ ହେଇନି, ଆଉ ପରୀକ୍ଷା ହେବାକୁ ପହଞ୍ଚି ଯାଉଛି 28 ତାରିଖ। ତେଣୁକରି ଆମେ ଆନ୍ଦୋଳନ କରତେ ଚାଲି ପଡ଼ିଛୁ। ଆମେ ଆମେ 10 କ୍ଲାସ୍ ଆମର ଟେନ୍ ବୋର୍ଡ ଯଦି ଏମିତି ଯଦି ଆମର କୋର୍ସ ବି କମ୍ପ୍ଲିଟ୍ ହେବନି, ଆଉ କେମିତି ଟେନ୍ ବୋର୍ଡ ଦେଇପାରିବା? ଆମର ରେଜଲ୍ଟ ବି ଆମର ଖରାପ ହେଇଯିବ। କେତେ ଜଣ ପିଲା କାହିଁକି ଆସୁଛନ୍ତି? ଛୋଟ ପିଲା ବି ଆସୁଛନ୍ତି ସବୁ? ଆଜ୍ଞା, ଆମର ପ୍ରଥମରୁ 10 କ୍ଲାସ୍ ପର୍ଯ୍ୟନ୍ତ ପଢା ହଉନି, ପଢା ହଉନି। ଯଦି ସାର୍ ଦିଦି ନ ରହିବେ ତାହେଲେ ଆମର ଭବିଷ୍ୟତ କଣ ହବ? ଆମେ କିଛି ଯଦି ଚାହୁଁଛୁ କି ହବା ପାଇଁ ତାହେଲେ କେମିତି ହବ? ଏମିତିରେ ବି ରେଜଲ୍ଟ ଖରାପ ହବ। ଏଥରକ ଆମେ ବୋର୍ଡ ଏକ୍ସାମ ଦବୁ, ଏମିତିରେ ବି ନ ପଢା ହେଲେ ରେଜଲ୍ଟ ଖରାପ ହବ। ପାଖାପାଖି 3-4 କିଲୋମିଟର ତ ହବ ଚାଲିକି ଆସୁଛେ ଆମେ। ଅଧାରେ ସାର୍ ଆମକୁ ଏବେ କହୁଛନ୍ତି, ହଁ ଆମେ ବୁଝିବୁ, ଆପଣଙ୍କୁ ନୋଟିସ ଦିଆ ହେଇନଥିଲା ତ ଏବେ ନୋଟିସ ଦେଇଦବୁ, ଆପଣ ତୁମେ ଯାଅ ଆଉ ଆମେ ବୁଝି ନବୁ କହୁଛନ୍ତି। ଟିଚର ନାହାନ୍ତି, ସେଥିପାଇଁ ପିଲାମାନେ ଆମକୁ ବୁଝାସୁଝା କଲା ପରେ ବି ଆମର ଏଜୁକେସନକୁ ହ୍ୟାଣ୍ଡଓଭର ପାଇଁ ଲେଖା ହେଇଛି, ଆଉ ତାପରେ ବି ପିଲାମାନେ ପଳେଇ ଆସୁଥିଲେ। ତାପରେ ଏବେ ଫେରେଇ ନଉଛୁ ବୁଝେଇକି। ଆମର ରେଡିଓ ସାର୍ ଆସିଥିଲେ, ରେଡିଓ ସାର୍ ଆସିଥିଲେ କହିଲେ ଆଉ ଆମେ ଟିଚର ପାଇଁ ବ୍ୟବସ୍ଥା କରିବୁ, ଶୀଘ୍ର ପିଲାଙ୍କୁ ପହଞ୍ଚେଇକି ଆସନ୍ତୁ। ପିଲାମାନେ 3 କିଲୋମିଟର ପାଖାପାଖି ଚାଲିକି ଆସିଲେଣି, ଆପଣମାନେ ଜାଣିପାରିଲେନି? ନା ନା, ଜାଣିଛୁ ସାର୍, ଆମେ ପଛେ ପଛେ ଆସୁଥିଲୁ। ପିଲାମାନେ କହିଲେ ଆମେ ଯିବୁ, ଆମେ ପଛେ ପଛେ ଆସୁଥିଲୁ। ପିଲାମାନେ ପଳେଇ ଆସୁଛନ୍ତି, ଆପଣମାନେ ଜାଣିପାରୁନୁ ସେଠୁ ଅଟକେଇ ପାରିଲେନି ରାସ୍ତାରେ? ନା ନା, ପିଲାମାନେ ସ୍କୁଲ ଆରମ୍ଭରୁ ତାଙ୍କ ଅଟକା ହେଉଛି। 3 ଜଣ ଟିଚରରୁ ଜଣେ ଲେଟ୍ରେ ଆସିଲେ, 2 ଜଣ ଆମେ ଟିଚର ଥିଲୁ, ରେଗୁଲାର ଟିଚର, ଆଉ ତେଣୁ ଆଉ ଆମେ ଅଟକେଇ ପାରୁନୁ ପିଲାମାନେ। ଆମେ ଆଉ ଟିଚର ନାହାନ୍ତି, ଆମେ ଯିବୁ। Thank you.